କହନ୍ତି ଗାଁ ପରିମଳ ଧୁବା ତୋଠରୁ ଟିକେ ଆରାମ କରିବା ବସି କଣ ଜୀବନ ଅଛି ଅଜା ଜୀବନ ସାୟଙ୍କାଳ ଜନତା ରାଜନୀତି ରଥ ଆଗକୁ ବଢା ଦାଣ୍ଡରେ ପଡିଛି ଘସି ଫଡା ଫଡା କହନ୍ତି ଗାଁ ପରିମଳ ଧୁବା ତୋଠରୁ ଏଠି ଆସୁଅଛୁ ମାଙ୍କର ଦର୍ଶନ ମିଳିଗଲା ବା ବର୍ତ୍ତମାନ ଆମେ ଅଛନ୍ତି ରାଜକନିକା ନହୁଣୀ ଗାଁ ପଞ୍ଚାୟତରେ ତ ଏଠି ପଞ୍ଚାୟତବାସୀ ଭିତରେ କ'ଣ ଉତ୍ସାହ ଅଛି ଭୋଟକୁ ନେଇକି ସେତେ ଭଲ ପାଇବା ଅଛି କ'ଣ ନେତାକୁ ସେମାନେ ଭଲ ପାଆନ୍ତି କ'ଣ ଜନତାଙ୍କର ତାଙ୍କ ସହିତ ସମ୍ପର୍କ ଘନିଷ୍ଠ ଅଛି ଏସବୁ ଆମେ ବୁଝିବା ଏଇ ଗାଁରେ ନହୁଣୀ ଗ୍ରାମ ପଞ୍ଚାୟତରେ ୟେସ୍ ଏଠି ବି ଟିକେ ସରଗରମ ହେଲାଣି ମାର୍କେଟ ଏଇ ଗାଁରେ ବି ଟିକେ ହୋହାଲ୍ଲା ଶୁଭୁଛି ଦେଖିବା କିଏ କାହିଁକି କ'ଣ ସବୁ କହୁଛନ୍ତି ଆଜ୍ଞା ନମସ୍କାର ଆପଣ ଠିଆ ହେଇଛନ୍ତି ଆପଣ କିଏ ଠିଆ ହେଇଛନ୍ତି ହଁ କିଏ ଠିଆ ହେଇଛନ୍ତି କିଏ ଠିଆ ହେଇଛନ୍ତି ଆଜି ଆପଣ ପ୍ରତି ଆସିବା କହିବେ ନା ଆପଣ ନାଁଟା କ'ଣ ପୁରା ନାଁଟା ତ୍ରିଲୋଚନ ବିଶ୍ୱାଳ ଆଚ୍ଛା ନହୁଣୀ ଗ୍ରାମ ପଞ୍ଚାୟତରୁ ବିଜେଡି ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛି ଆଚ୍ଛା ଆଚ୍ଛା ଆପଣ ପ୍ରଥମ ନିର୍ବାଚନ ଆଗକୁ ଠିଆ ହେଇଥିଲେ ନାଇଁ ପ୍ରଥମ ଆପଣ କାହିଁକି ମନେ ପଡ଼ିଲେ ଠିଆ ହେବା ପାଇଁ କ'ଣ ଇଚ୍ଛା ହେଲା ଆପଣଙ୍କର ଯେହେତୁ ମୋ ପଞ୍ଚାୟତର ବହୁତ କାମ କରିବାର ଅଛି ତ ଲାଗୁଛି ଆଗରୁ ଯେଉଁମାନେ ଥିଲେ ଏତେ ଭଲ କାମ କରିନାହାନ୍ତି ଆହୁରି ଭଲ ହେଇପାରିଥାନ୍ତି ନାଇଁ ଆଗରୁ ଯେଉଁମାନେ ଥିଲେ ବି କରିଛନ୍ତି କିନ୍ତୁ ଆହୁରି ଭଲ କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ ତ ଆପଣ ଯାହା ଯାହା ସବୁ କମ୍ ଥିଲା ପାଞ୍ଚ ବର୍ଷରେ ହେଇନି ଆପଣ କିଛି ଗୋଟେ ଚିଠା କରିଛନ୍ତି ଯେ ଏଇ ଜିନିଷର ସବୁ ଧ୍ୟାନ ଦେବି ପାଞ୍ଚ ବର୍ଷ ନିଶ୍ଚିତ ଭାବରେ ଯେମିତିକି କୃଷକମାନଙ୍କ ପାଇଁ ବର୍ତ୍ତମାନ ଆମର ଯେଉଁ ମିଠା ପାନୀୟ ଜଳ ପହଞ୍ଚି ପାରିନି ଯଦିଓ ପହଞ୍ଚିଛି ସମ୍ପୂର୍ଣ୍ଣ ଭାବରେ ଆମ ପଞ୍ଚାୟତର ଜଳ ନାଳ ଅଛି ପହଞ୍ଚି ପାରିନାହିଁ ତ ତାକୁ ଯଥା ସମୟ ବାହାର କରିକି ଆମେ ତାକୁ ପହଞ୍ଚିବାର ବ୍ୟବସ୍ଥା କରିବୁ ପ୍ରଥମ କଥା କୃଷକମାନଙ୍କ ଉପରେ ବାକି ରହିଲା ଆମର କିଛି ଲୋକ ରାସନ ବି ପାଇନାହାନ୍ତି ଭତ୍ତା ପାଇବାର ବି ବଞ୍ଚିତ ଅଛନ୍ତି କିଛି ଲୋକ ସେମାନଙ୍କୁ ଯେମିତି ହେଲେ ଆମେ ତାର ବ୍ୟବସ୍ଥା କରିବୁ ପାଇବାର ତ ଆମେ ଶୁଣିଛୁ ନେତାମାନେ ଏଇ ଏଇ ଆସନ୍ତି ହୋହାଲ୍ଲା କରନ୍ତି ତାପରେ ପାଞ୍ଚ ବର୍ଷ ଦେଖା ଦିଅନ୍ତିନି ଆପଣ ସେମିତି କରିବେ ନା କ'ଣ ନାଇଁ ଆମେ ଯାହା ଲୋକମାନଙ୍କ ପାଖରେ ପ୍ରତିଶ୍ରୁତି ରଖୁଛୁ ତାହା ନିଶ୍ଚିତ ଭାବରେ ପାଳନ କରିବୁ ତେଣୁ ଯେମିତି ଭାଇ କହୁଛନ୍ତି ଯେ ଯାହା ବି ସେ କହି ପରିସ୍ଥିତି ରଖିବେ ତ ସେ ଅନୁସାରେ ସେଇଟା ସମୟ କହିବେ ଭାଇ କେତେ ଦୂର ତାଙ୍କ କଥା ରଖିପାରିବେ କିନ୍ତୁ ଆମେ ତାଙ୍କୁ ସୁଯୋଗ ଦେଇ ଦେଖିବା ସୁଯୋଗ ଦେବା ଦେଖିବା କ'ଣ କରୁଛି ନା କ'ଣ ସୁଯୋଗ ଦେବା କି ନାହିଁ ଆମେ ବି ସେ ଆଶା କରୁଛୁ ଯୋଉ ଜନସମାଗମ ଅଛି ଆସନ୍ତୁ ଏ ଗାଁଟି ମଧ୍ୟ ଦେଖିଦେବା ଲୋକଙ୍କ ସମର୍ଥନ କେତେ ଅଛି କେତେ ଭଲ ପାଇବା ଅଛି ବହୁତ ଲୋକ ହଁ କ'ଣ ହେଇଛି ଲୋକ ଟୋଟାଲ କାମ ସମସ୍ତଙ୍କର ହେଇଛି ହଁ ଇନ୍ଦିରା ଆବାସ ଭଲ ମନ୍ଦ ସବୁ ରାସ୍ତାଘାଟ ଭଲ ମନ୍ଦ ଆମ ଦିଲ ଭାଇ କରିଛି ତାପରେ ଆହୁରି କିଛି କାମ ରହିଛି ଆହୁରି ବି କରିବ କରିବ ଯାହା ହଉ ବୁଝିପାରିଲ ଯୋଉ ବାକି ରହିଛି ସେ ପାଞ୍ଚ ବର୍ଷରେ କରିକି ଦେଖେଇବ ସିଏ ବି ଆମ ଦୁଃଖର ସୁଖର ଭାଇକି ସର୍ବପ୍ରଥମେ ଆମର ଏଇ ମିଡିଆ ନ୍ୟୁଜ୍ ଏଇଟି କି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ତାଙ୍କୁ ଜ୍ଞାପନ କରୁଛି ଆଜି ଜନସାଧାରଣଙ୍କର ସମସ୍ୟା ଲୋକ ପ୍ରତିନିଧି ମାଧ୍ୟମରେ ଯେଉଁ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି ସେ ଆଜି ଲୋକଲୋଚନକୁ ଆଣିପାରୁଛନ୍ତି ସେଥିପାଇଁ ମୋ ତରଫରୁ ତଥା ଆମର ଏଇ ଉପସ୍ଥିତ ବ୍ୟକ୍ତିମାନଙ୍କ ତରଫରୁ ଧନ୍ୟବାଦ ଆପଣ ଜଣେ ପୁରୁଣା ଲୋକ ପୁରୁଖା ଲୋକ ଆପଣ ଆଜ୍ଞା ଆଗରୁ ଗୋଟେ ହୋହାଲ୍ଲା ହୁଏ ଗାଁରେ ଯେଉଁ ନାଟଟା ହୁଏ ସେମିତି କିଛି ନାହିଁ ଫାଙ୍କା ଫାଙ୍କା ଲାଗୁଛି କ'ଣ ପାଇଁ ଭଲ ଲାଗୁଛି କିନ୍ତୁ ଫାଙ୍କା ସେଗୁଡ଼ାକ ସବୁ ହେଉଛି ହାତ ସଫେରେ ଖେଳ ଆଜ୍ଞା ସେଗୁଡ଼ାକ ହାତ ସଫେରେ ଖେଳ ପ୍ରକୃତରେ ଆମେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତ୍ରିଲୋଚନ ବିଶ୍ୱାଳ ଯେ ଆମର ପ୍ରାର୍ଥୀ ପୂର୍ବତର ସରପଞ୍ଚ ବି ଥିଲେ ସେ ତାଙ୍କର କାର୍ଯ୍ୟ ଦକ୍ଷତା ଜନସାଧାରଣଙ୍କ ନିକଟରେ ଯେଉଁ ପ୍ରିୟଭାଜନ ହେଇଛନ୍ତି ଆଉ ବଳିଷ୍ଠ ନେତୃତ୍ୱ ବି ନେଇଛନ୍ତି ତାଙ୍କର ଯେଉଁ ଦକ୍ଷତା ଯୋଗ୍ୟତା ଅଭିଜ୍ଞତା ଏବଂ କାର୍ଯ୍ୟନିଷ୍ଠା ଆଜି ତାଙ୍କୁ ଏକ ନମ୍ବର ସରପଞ୍ଚରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର ମହୋଦୟ ତାଙ୍କୁ ଘୋଷଣା କରିଛନ୍ତି ତେଣୁ ତାଙ୍କ ଉପରେ ଆମର ସମସ୍ତ ବିଶ୍ୱାସ ଅଛି ସେ କୌଣସି ଘରେ ଏ ପଞ୍ଚାୟତରେ ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ କହୁଛି ଦେଖୁଛି ପ୍ରତ୍ୟେକ ଘରେ
ରାତି ଅଧାରେ ସେ ପହଞ୍ଚିଥିବେ, ସମସ୍ୟା ସମାଧାନ କରିଥିବେ, କୋର୍ଟ କଚେରୀ ଛାଡ଼ି ନଥିବେ, ଯୋଉଟା କି ଆମେ ଜନସାଧାରଣ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଥାନ୍ତେ, ଦୁନିଆ ଟେନସନ ରହିଥାନ୍ତେ। ସେଇଟା ଆପଣ ସରକାର କହିବାକୁ ଚାହୁଁଛନ୍ତି ଯେ ସେଇ ଗ୍ରାମ ପଞ୍ଚାୟତ ନିଶ୍ଚୟ ପୁରା କରିବ ତାର ଲକ୍ଷ୍ୟ, ଯୋଉଠି ସରପଞ୍ଚ ଥିବେ ଦକ୍ଷ ନିଶ୍ଚିତ ନିଶ୍ଚୟ ମାନେ ଚାଲ ମାନେ ଯୋଉ ଯୁବକ କଣ ଚାହୁଁଛନ୍ତି କାହିଁ ସେ ମଜା କାହିଁ ହେବ ଗୋଟେ ଖାନା ପିନା ଭାଇଲ ଖାନା ପିନା ମଝି ଭାତ କିଛି ନାହିଁ ସୁକା ସୁକା ଲାଗୁଛି ଖାଲି ମାନେ ଚାହୁଁଛନ୍ତି ଆଗକୁ କିଛି ଉନ୍ନତି ହେବ ତମର ଉନ୍ନତି ହେଇଛି କିଛି ଭୋଟ ଦେଇଛ ତମେ ତମର କିଛି ଉନ୍ନତି ହେଇଛି ଲାଗିଛି ଭଲ ତମ କାମ ସବୁ ହେଇଛି ଆଇ ନମସ୍କାର ଆଇଲ ଦେଖ ଆଇ ମତେ ଚିହ୍ନି ପକା ଦେଖିଲ ଆଗକୁ କହୁଛି ଭଲ ପାଇବା ଆଇ ଆଇ ମତେ ଭୋଟ ଦେବୁ ନା ମୋ ଚିହ୍ନ କଣ ଜାଣିଛୁ କଣ କହିବ ଚିହ୍ନ ମୋ ଚିହ୍ନ କୁକୁଡ଼ା କୋଉଥିରେ ବାଡେ ତୁ ହସିଦେଲୁ ମରିଯିବୁ ଆଇ ହସିଦେଲୁ ଟିକେ ମରିଯିବି ମୁଁ କଣ କହୁଥିଲି ଆଇ ଆଇ ଭତ୍ତା ଭତ୍ତା ପାଉଛୁ ନା ଭତ୍ତା ଦଉନାହାନ୍ତି କାହିଁ ଦଉନାହାନ୍ତି ଲାଇ ଲାଗୁଛି ତୋର ବୟସ ହେଇନି ସେଥିପାଇଁ ଦଉନାହାନ୍ତି ନାଇଁ ତ ଝିଅ ଛୁଆ କଷି ବୟସଟା ତ ଯାଇନି ସେଥିପାଇଁ ତ ଦଉନାହାନ୍ତି ହେଲା ଆଉ ଟିକେ ବୁଢ଼ୀ ହଁ ଭାଇ ଲୋ କଣ ସବୁ ଦେଶର ଅବସ୍ଥା କଣ କଣ କାମ ଦାମ ଟିକେ ଦେଖାଅ ନାଳ ଫଳ ନାହିଁ ଗାଁରେ କିଛି କାମ ହେଇଛି ଗାଁରେ ସବୁ କାମ ହଉଛି କିଛି କାମ ବାକି ନାହିଁ କାମ ହଉଛି ଆଉ ପାଞ୍ଚ ବର୍ଷ ପରେ ସବୁ କାମ ହେଇଯିବ ଆଉ ଯୋଉ ମା ମାଉସୀ ରହିଲେ ସବୁ ଭତ୍ତା ପାଉଛନ୍ତି ଏବେ କିଏ ଏବେ ଜଣେ ଅଧେ କିଏ କେମିତି ରହିଯାଉଛନ୍ତି ପାଞ୍ଚ ବର୍ଷ ଭିତରେ ଭାଇ ମୁଁ ଗୋଟେ କଥା ଜାଣିପାରୁନି ସରପଞ୍ଚ ସେ ଥିଲେ ପୁଣି ସରପଞ୍ଚ ହେବେ କଣ ହେବେ ତମେ କାଇଁ ଠିଆ ହଉନି ଇଲେକ୍ସନରେ କଣ ଅସୁବିଧା ତମେ ଠିଆ ସରପଞ୍ଚ ହଉ ନା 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 ଶୁଣ ଆମେ ନଥିଲୁ ସେ ଆମର ଯେ ସରପଞ୍ଚ ନଥିଲେ ସେ ବି ତାଙ୍କ ସ୍ତ୍ରୀ ଥିଲେ ଆଚ୍ଛା ସେ ବି ବହୁତ କାମ କରିଯାଇଛନ୍ତି ଗାଁ ସବୁ ଭଲ ହେଇଛି ସେଇଟା ବହୁତ ସେଇଟା ବଡ଼ ଭାଇ କଣ କହୁଥିଲେ ସବୁ ପଡୁଛି ଗାଁର ହଁ ଚାଲ ନା ଦେଖିବ ଭାଇ ଭୋଟ ଦେଲେ ଆପଣ କିଛି ଲାଭ ହଉଛି କିଛି ଲାଭ ନଥିଲେ ଏବେ ମୁଁ କହିବି ଲାଭ କଣ ହଉଛି ଏ ମୁଣ୍ଡ ମୁଣ୍ଡ ପିଛା 5000 ଦଉଛି ଏଇଥିରେ କଣ ଲାଭ ଆଉ ପ୍ରଥମ ଥର ଥିଲେ କିଏ ଭଗବାନ କରନ୍ତୁ ବିଶ୍ୱାସ ପୁରା ହଉ ହେଲା ହଉ ଦେଖିଲ ଠିକ ଲୋକ ଚିହ୍ନିଲେ ଆରାମ କରିବା ବସି କଣ ଜୀବନରେ ଅଛି ଅଜା ଜୀବନ ସାଇନ କାଳ ହଁ କେତେ ଖଟଲ ଖାଇଲ କେତେ ଆଉ ଟିକେ ଆରାମ କର ଟିକେ ଏବେ ନା କଣ କରୁଛୁ ଆରାମ କରୁଛ ପୁରା ଅଜାର ଗୋଟିଏ ଗୋଡ଼ ଖରାରେ ଗୋଟେ ଗୋଡ଼ ଛାଇରେ ଆଖି ଖୋଲି ଦେଖେ ଭାଇରେ ମୁଁ କଣ କହୁଛି କି ଅଜା ଭୋଟ ଫୋଟ ଦଉଛ ନା କାଇଁ ସେ ଆଗଭଳିଆ ସ୍ୱରାଗ ନାହିଁ ଯୋଉ ହଉଥିଲା ହୋ ହାଲା ହେ ଏ ଭୋଟ ଦବ କୋଉଠି ଏ ସିଏ ହୋ ହାଲା କାଇଁ ନାହିଁ କମିଯାଇଛି ପୁରା ଭଲ ଲାଗୁଛି ନା ଭଲ ଲାଗୁଛି ଆଉ ଆଉ କଣ କରିବା ଆମର ସବୁ ମୁଣ୍ଡ ପିଛା ଟଙ୍କା ଦିଆଯାଏ ନା ଘର ପିଛା ଦିଆଯାଏ ଭୋଟ ଫୋଟ ହେଲା ବେଳକୁ ଯିଏ ଯିଏ ଦେଇପାରିଲା ଆଉ ଯିଏ ନେଇପାରିଲା ଅଜା ଖୋଲିଦେବେ ଗୁମର କଥା ରହିଯିବ ତୁମର ତ ଆଗରୁ ଆମର ଯୁବକ ମାନେ ଆଜିକାଲି ପିଲା ଛୁଆଳିଆ ଖାଲି ମଦ ମାଂସ ଖାଇକି ଭୋଟ ଦଉଛନ୍ତି ଠିକ କହୁଛନ୍ତି ଅଜା ଠିକ ନୁହଁ ନା ମଦ ମାଂସ କେହି ଖାଇ ଭୋଟ ଦେବେ ନାହିଁ କଥା ନୁହେଁ ଠିକ ଆଉ ଯିଏ ସେମିତି କହ ତା ଜୀବନଟା ଧିକ ନା କଣ ଅଜା ଟିକେ ମନା କର ମଦ ମାଂସ ଖାଇ ଭୋଟ ଦେବନି ମନା କରିଦିଅ ମଦ ଖାଇ ଦେବେ ନା ମଦ ଖାଇକି ଦେବନି ଦେଲା ପରେ ଖାଇବ ହଉ ଖିଆ ପାଇଁ ପର୍ସନ୍ ଓ ଥ୍ୟାଙ୍କସ୍ ଭେରି ମଚ୍ ସିମ୍ପଲି ସୁପର୍ ଦ୍ୟାଟ୍ ଆକ୍ଚୁଲି ହ୍ୱାଟ୍ ୟୁଆର୍ ଥିଙ୍କିଂ ଅବାଉଟ୍ ଦ ୟୁର ଫ୍ୟୁଚର୍ ଫ୍ୟୁଚର୍ ଟୁଡେ ଦ ଫ୍ୟୁଚର୍ ଇଜ୍ ନଟ୍ ସକ୍ସେସଫୁଲି ଦ ଅନ୍ଏମ୍ପ୍ଲୟମେଣ୍ଟ ଗ୍ରୋଇଂ ଫ୍ୟୁଚର୍ ପୁରା ପୁରି ଡାର୍କ ନେତା ସାର୍ ୱାର୍କିଂ ଲାଇକ୍ ଏ ଡାର୍କ ନୋ କମ୍ କାମ ଦାମ ଓନ୍ଲି ନାମ ତ ହ୍ୱାଟ୍ ୟୁ ଥିଙ୍କ୍ ଅବାଉଟ୍ ୟର ଫ୍ୟୁଚର୍ ୟୁ କ୍ୟାନ୍ ଡୁ ଏନିଥିଙ୍ଗ୍ ୱାଇ ଡୋଣ୍ଟ ୟୁ ଷ୍ଟାଣ୍ଡ ଆଜ୍ ଏ ଲିଡର୍ I am from Janta. Janta. You are from Janta? Only Ghanti Hava. Ghanti Hava, no. Then what? Janta what not understanding? You might mean? Yeah. This is your only Janta. But why you are not going coming Netta? I am a jugada person. I am coming from... Janta. Okay. What are you talking about? ଏବେ ଆମ ଅକତକୁ ଆସିବା ବଢ଼ିଆ ଭାରି ବଢ଼ିଆ ମୁଁ କଣ କହୁଛି ଭାଇ ଯୁବ ସମାଜ କଣ ଚାହୁଁଛି ଯୁବ ସମାଜ ଲୋକ ଦେଖି ଦଳ ଦେଖେ ଲୋକ ଦେଖନ୍ତି ଦଳ ନୁହଁ ଦଳ ତ ଦଳ ଆଜି କାଲି ନା କିଏ ହବ ହଁ
लोक देखन लोक देखन को लोक काम करि परछि को लोक को माने कोन करि आपन कोन लागु जी गांसु कोन भल काम होय छ आ कोन सो काम बाकी रहि छ गांरे तो काम सीमित तो होउछि भल मंद होउछि काम माने जो बला इम्प्रूवमेंट होबा कथा से बला होउछि धीरे धीरे होउछि आ मते कोन लागु जी गले भाई जदि सब काम होय जो गांमर सुना हे जियो तो तले आ इलेक्शन काई होबो सेति पै नेता माने धीरे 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 काम करछन ठीक ना भूल नेता माने न आसिले काम केमिदि होबो लोकल लोक से लोकल रो भलो मंद से जानंती पाक पाक कोन आपन कोन लागु छि किछ काम रहि जाय छ रे फुला खंड काम नै काम जति होबा कत हे जाय छि हां आउ जा बाकी अछि विपक्ष कहछु ती बहुत पैसा बाट बाट नै जाय लोक मिलि नै विपक्ष जा कहछु बिल्कुल मिछो कथा एटा कान खुले सुन बंधु के कोठी अछ विपक्ष खाली कहछु सब कथा मिछो सब कथा मिछो हां से अपप्रचार करछु हां केवल हमर कोविड जोटा हैला हाँ अच्छा तो घर के भत्ता पाइबा घर पर मिले जनता किसी नेता गुण गई भगवान कहु राजनीति रथ आग को बढ़ा दंड पड़ी घसी फड़ा फड़ा अरे वाह कौन कह लगला जनता कौन खाली सही जनता अधिकार ना खाली भोट दे बसती तो आप लाभ हो भत्ता भत्ता पाते लाभ अच्छी बड़ द्वारा अच्छा आउ घर फर किसी पाई ना नहीं घर फर कौन सरकारी घर अधा अधा अच्छी कौन कम अदा बाकी अच्छे हाँ अधा पैसा देच अदा अच्छी बाकी लगुस अजा को दब ठकी हाँ अजा कौन ब्लक अफिस जावासा कर गली ठकी जाऊ मगुच अच्छा अजा ये सब घर फर है हाथ को जहाँ मगंती ना ये लुचो छ क्या मु नाम लुचो सतो था तो एक नंबर खार बंद का आ बंद जाय तेरा पक्का हां जा लोकन के विश्वास है नमस्कार अछि पाइले विरोधी करि परंती केते तिरस्कार भलो काम करथले बोले सरस पाइले नमस्कार ए को लगे आकर नमस्कार आ गया आउ कोन नै हमर इलेक्शन चालछि जे किंतु से मजा नै नाच गीत नाई हस खुशी नाई खाली सादा सीधा दूर दूर कैंपिंग कर ये सरपंच आव किसी कम कर आगे भल लगुन कैंपेनिंग डोर टू डोर दिल मांगे मोर आर कि दरकार हस खुशी कहीं से माइक बासला जो वोट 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 कोविड जो नियम कर सरकार धन्यवाद तो आप कौन लगुच मशा सब भल इलेक्शन ना एम डाक जंत्र खुब सिंपल ये हाला गोला कर डोर टू डोर दरकार ना कोविड लोक भी बुझी सारे हाँ। को देवे भी ठीक तो को ला कोविड किंतु सब इलेक्शन भलो पांच छह ना हो तो मऊसा कथा जुगे जुगे रहू इलेक्शन सादा सीधा हो रोसे सरल ना कौन सब गुरुआ साधा सब भात डालमा टे थ साग भजा खाऊ ना ए आई पूरा अलग भाव हस आई कौन सब सब मुझे मार्क कर बहुत गाँव में माइक सब जाए ठिया होती इलेक्शन कौन सब भल होना कहीं गलो तो तुम आई के इच्छा ही ठिया इलेक्शन ठिया नेता है बोली दरकार लोक सेवा दरकार टा पैसा दरकार कौन दरकार टा दरकार टा दरकार टा ना टा जो नेता ही पार्बन नेता गरीब जी गरीब से खाली धोई पे मर दिन का देखे देखे सर खंडे पैंतीस हजार टाइगले आम स्वामी आने लव ये तंगर लव ये है जी हां तापर जियो बाहर दैथले जियो बाहर कने फोन 35000 टका नै गेले माने से दोउछन्ती नउछन्ती लेइछन्ती हां हम कोन करिम घर भने तले किमिते हम तो कोठा कोठी लोकन को मनर अछि गुणा ठीक कमी होछि नेता को करुणा नेता के तो लाभ होछन्ती आ करुणा काई कांग रहो हेलो मालो मालो पापा वोट फट दियो हां काई दोछले वोट कौन कहल चाउल मगणार मिलू ये के सुविधा मिलूँ भाज मान तो गोटे ये दौना ना क्रीम ना पाउडर किसी मगणार दौर लाभ कौन कहीं दौ भोट कहीं दौ लाभ कौन भोट दे कौन हो लगुच नेता भल कम कर मानदे जाऊँ भल हो पार्ता
ହଉ ଭଗବାନ କରନ୍ତୁ କାମ ପୁରା ଫିନିସିଂ କାମ ହବ ନା କ'ଣ ଅଜା ଫିନିସିଂ କାମ ହବ କ'ଣ ଇନ୍ଦିରା ଆବାସ ମିଳିଥିଲା ନା କ'ଣ ନାଇଁ ଏ ତାରିଖ ନିଜେ ପଇସା କରୁଛ କ'ଣ ସରକାର ସରକାର ତ ସୁବିଧା କରୁଛନ୍ତି ତୁମେ ଫାଇଦା ଉଠଉନ କାହିଁକି ଆଉ ସରକାର ଯୋଉଟା କାହା ପାଇଁ କରୁଛନ୍ତି ଆମ ପାଇଁ କରୁଛନ୍ତି ନା ଆଉ ଇନ୍ଦିରା ଆବାସ ପାଇଛି କି ନାହିଁ ଭତ୍ତା ଫତା ଆଗ ଇଲେକ୍ସ ଆପଣ ଦରକାର ପଡ଼ୁନି ଭଗବାନ ଦେବ ଆପଣ ଠିକ୍ ଠାକ୍ ଅଛି ଚଳନି ନା କ'ଣ ଆଚ୍ଛା ଆଉ ଆଉ ସବୁ କ'ଣ ଅସୁବିଧା ଅଛି ଆପଣ ଆପଣ କିଛି ଅସୁବିଧା ଅଛି ଯେ ନାହିଁ ମୋର ଭୋଟ ଦେଉଛି କିନ୍ତୁ ଏଇ କାମଟା ହେଉନି କିଛି ଅଛି ଅଟକି ଆଉ ସେମିତି କିଛି ନୁହଁ ଗୋଟେ କଥା ହେଉଛି ଭୋଟ ତ ଆମେ ଦେଉଛନ୍ତି କାହିଁକି ସରକାର ଗଠନ କରୁଛନ୍ତି ବିଭିନ୍ନ ପ୍ରକାର ଖାଲି ବ୍ୟକ୍ତିଗତ ସୁବିଧାଟା ହେଲେ ହବ ନାହିଁ ସାମୂହିକ ଦରକାର ସାମୂହିକ ସୁବିଧାଟା ଦରକାର କେତେ ଧରଣର ହେଉଛି ନେଉଛେ ତ ଅଲଗା କଥା ତେଣୁ ଭୋଟ ଦେବା ପାଇଁ ଗଲାବେଳେ ମନେ ରଖନ୍ତୁନି ଦୁବିଧା ଆପଣ କେବେ ଦେଖୁଛନ୍ତି ଖାଲି ନିଜର ସୁବିଧା ସାମୂହିକ ସୁବିଧାର ବଡ଼ କଥା ହଁ ବଢ଼ିଆ ଆଉ ୟେସ୍ ହଁ ୟେସ୍ ତ ସାର୍ କ'ଣ ପଦେ କହିଦିଅ କିନ୍ତୁ ପର୍ସନାଲିଟି କାମ ଜନସାଧାରଣ ଉପକାର ଠିକ୍ ପର୍ସନାଲିଟି ନୁହଁ ସାମୂହିକ ଗ୍ରୁପ୍ ୱେଲ୍ ଗୁଡ୍ ଗୁଡ୍ ଫିଲିଂ ହଁ ଓକେ ମାର ସିମେଣ୍ଟ ଆଇ ଆଇ ମୋତେ ଭୋଟ୍ ଦେବ ଏଥର ମୋତେ ଏଥର ଭୋଟ୍ ଦେବୁ ଭାଇ ମୁଁ ପୁଣି ଏଥର ସରପଞ୍ଚ ହେଲେ ତମ ଘର ପୁରା ଆଉ ଗୋଟେ ଦୋତଲା ଘର କରିଦେବି ଦରକାର ଏଇ ନାଳ କରିଦେବି ଏଇଠି ଦରକାର ନାହିଁ ଭାଇ ଏ ପାଞ୍ଚ ବର୍ଷ ଆଉ କ'ଣ ଦରକାର ମୁଁ ନେତା ହେଲେ ତୋତେ କ'ଣ ଦେବି କହୁନି ଭାଇ କ'ଣ ଦରକାର ତୋତେ ଦେଖିଲେ ତ ଆଇର ମନ ଅଛି ଉଣା ତାକୁ ଭତ୍ତା ମିଳିନି ବୋଲି ହଉ ଠିକ୍ ଅଛି ଝିଅମାନେ ଝିଅମାନେ ଲୋକ ଏ ଝିଅ ତୁମକୁ ଭୋଟ ଫୋଟ ଦିଅ ମା ଆସୁନ ଟିକେ ଲାଜ କରୁଛୁ କ'ଣ ମା ତୁମେ ଜାଣିଛ ନବୀନ ବାବୁ ତୁମକୁ ସବୁ ଆଗକୁ କଢ଼ାଇବା କେତେ ସବୁ ପ୍ଲାନିଂ କରୁଛନ୍ତି କାହା କହିଲୁ ମୁଁ ମୋତେ କହିଲା ଝିଅ ଦେଖ ତୁମକୁ ସବୁ ଆଗକୁ କଢ଼ାଇବା ପାଇଁ ସରକାର କେତେ ସୁବିଧା କରୁଛି କ'ଣ କରୁଛି ଯୋଜନା ସବୁ କରୁଛି ଝିଅମାନେ ସବୁ ସ୍ୱୟଂସେବକ ଗୋଷ୍ଠୀ ଯାଉଛନ୍ତି ନା ଝିଅ ଏଠି ଘୁଞ୍ଚିବା ମା ଝିଅ ଲୋ ମା ଭୋଟ ଫୋଟ ଦେଉଛୁ ନା କାହିଁକି ଲୋ ମା ଓହୋ ଏଇ ତ ପାତ୍ରାନ୍ତର କରୁଛ ଆଉ କେବେ ହେଲେ କରିବନି ପାତର ଅନ୍ତର ଝିଅମାନେ ଆଗେଇଲେ ଗାଁ ଆଗେଇବ ଏଇଟା ହେଉଛି ମୂଳ ମନ୍ତର ହଁ ନା କ'ଣ ଝିଅ ତମେ ଭୋଟ କାହାକୁ ଦେବ ଯଦି ତମ ସୁବିଧା ହବ ତମେ କାହାକୁ ଦେବ ହଁ ଭାଇ କ'ଣ ସୁଖଦ କରୁଛି ଆସନ୍ତି ଆସନ୍ତି ଆମର ଯାହା ସବୁ ଅସୁବିଧା ହୁଏ ସେ ଆସିକି ସାହାଯ୍ୟ କରନ୍ତି ଝିଅ ସ୍କୁଲରେ ବାଇକ୍ ପାଇଥିଲୁ ନା କ'ଣ ସାଇକେଲ ପାଇଥିଲୁ ନା ଲୋ ମା ଯୋଉ ସାଇକେଲ ମିଳିନି ତୁ ମା ତୁ ପାଇଥିଲୁ ସାଇକେଲ ସାଇକେଲ ଆଉ ଗୀତ ଶୁଣାଲି ନବମ ଶ୍ରେଣୀ ଝିଅଟା ଛାତିକୁ ହଟ କରୁଛି ସେଇ ଗୀତ ପରେ ସରକାର କଣ ଗୋଟେ ସାଇକେଲ ଦେଲେ କାହିଁକି କହିଲ ଯଦି ପୁଅଙ୍କୁ ଗୀତ ଗାଇବ ସେ ଗୀତ ଝିଅ ତା ସାଇକେଲ ଦୌଡି ପଳେଇବ ସେ ଝିଅ କେତେ ସମୟ ମୋବାଇଲ ଦେଖ କେତେ ସମୟ ଖିଆପିଆ କର କେତେ ସମୟ ଶୁଅ ସଂସାର ଅଛି ମୁଁ ଜାଣିନି ମା ଆଚ୍ଛା ରିଲ୍ ଫିଲ୍ କର କଣ କୋଉଥିରେ କର ମା ଟିକେ ନାଚ ଗୀତ କଣ ସବୁ କୋଉ କୋଉ ଗୀତରେ କର ଯେମିତି ଗୋଟେ ଗୀତ କହୁନୁ ଶୁଣେ ଟିକେ କୋଉଟା କହୁନୁ ମାଟିକେ କହିଦେ ଟିକେ ଦେଖ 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 କୋଉ ଗୀତରେ କହୁନୁ ମାଟିକେ କୋଉ ଗୀତରେ କୋଉ ଗୀତ କହୁନୁ ଆଚ୍ଛା ତେବେ ଯାହା ବି ହଉ ଆମ ଝିଅ ହସ ଖୁସିରେ ଅଛନ୍ତି ମୋବାଇଲଟା ଅଛି ଟିକେ ଟାଇମ୍ ପାସ୍ ହେଇଯାଉଛି କିନ୍ତୁ ମା ଗୋଟେ ଜିନିଷ ମନେ ରଖିବ ଟାଇମ୍ ପାସ୍ ଆଉ ଟାଇମ୍ ୱେଷ୍ଟ ଅଲଗା ଜିନିଷ ଟାଇମ୍ ତ ପାସ୍ ଟିକେ କରିବ କିନ୍ତୁ ବେଶୀ ହେଲେ ଟାଇମ୍ ୱେଷ୍ଟ ହେଇଯିବ ଠିକ୍ ଅଛି ବେଶୀ ବେଶୀ ସମୟ ମୋବାଇଲରେ ଟାଇମ୍ କରିବନି ୱେଷ୍ଟ ଗୋଟେ କାମ ସରିଲେ ଦେଖିବ କ'ଣ ତାପରେ ନେକ୍ସଟ ହେଲା ହଉ ତେବେ ଦେଖନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନେ କେମିତି ମାଡ଼ି ଆସୁଛନ୍ତି ଆଉ ଯେଉଁମାନେ କାମ ସାରିଲେଣି ସେମାନେ ମଧ୍ୟ ମାଡ଼ି ଆସୁଛନ୍ତି ତ ମୁଁ କାହିଁକି ଲେଟ୍ କରିବି ମୁଁ ମଧ୍ୟ କାମ ସାରିଦେଉଛି ଆଜି ପାଇଁ ରହୁଛି ନ୍ୟୁଜ୍ ଏକ୍ସପ୍ରେସ୍ ଭେଟ ହେବ ଆଉ କେଉଁ ଜାଗାରେ ପୁଣି ସେପର୍ଯ୍ୟନ୍ତ ଏଇ ପଞ୍ଚାୟତରୁ ଟାଟା ବାଏ ବାଏ ଟାଟା ବାଏ ବାଏ